ବାଲେଶ୍ୱର ମହିଳା କଲେଜର ବାର୍ଷିକ ଉତ୍ସବ ମଙ୍ଗଳବାର ଦିନ ସହରର ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟାପିକା ବିନତି ପଣ୍ଡାଙ୍କ ପୌରହିତ୍ୟରେ ଆୟୋଜିତ ଉତ୍ସବରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ ମୁଖ୍ୟ ଅତିଥି ଭାବେ ଏବଂ କୁନ୍ତଳା କୁମାରୀ ସାବତ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଆଲ୍ଲାହାଦିନ ଧୀର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସମ୍ପ୍ରତି ବଢ଼ି ଚାଲିଥିବା ନାରୀ ନିର୍ଯାତନା ସମାଜରେ ଏକ କଳଙ୍କିତ ଅଧ୍ୟାୟ ବୋଲି ମତବ୍ୟକ୍ତ କରିଥିଲେ। ସବୁ କ୍ଷେତ୍ରରେ ନିଜକୁ ସୁରକ୍ଷିତ କରିବା ପାଇଁ ନାରୀମାନେ ବିଦ୍ରୋହ କରିବା ଶିଖନ୍ତୁ, ଏଥିନିମନ୍ତେ ମନରେ ଶକ୍ତି ସଞ୍ଚୟ କରିବା ସହ ବିଶେଷ କରି ସ୍କୁଲ କଲେଜର ଛାତ୍ରୀମାନେ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ଗ୍ରହଣ କରିବାର ଏକାନ୍ତ ଆବଶ୍ୟକ ରହିଛି ବୋଲି ସେମାନେ କହିଥିଲେ। ପ୍ରାଧ୍ୟାପକ ଡକ୍ଟର ପ୍ରହଲ୍ଲାଦ ଚରଣ ମହାନ୍ତି, ଓଡ଼ିଶା ହାଇକୋର୍ଟର ଆଇନଜୀବୀ ମମତା ମିଶ୍ର ପ୍ରମୁଖ ଯୋଗଦେଇ ଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।